ଏ ଛତରା ମୋ କାଉ ଗୁଡ଼ାକ ତ ନିଦ ହିଁ ଭାଙ୍ଗିଦେବେ ଯେମିତି ସକାଳ ପାଇଲେ ରହନ୍ତି। ମୁଁ ଉଠି ଯାଇଥିଲି ତାଙ୍କ ଡାକ ଶୁଣିକି ଆଉ କାଉଙ୍କ ପାଇଁ ଟିକେ ଟିଫିନ୍ ରେଡ଼ି କରିଦେଉଥିଲି। ଆଉ ଯେହେତୁ ପଖାଳ ଭାତ ଆଳୁ ଟିକେ ଭାଜିଲେ କ'ଣ ତାପରେ ଛୋଟିଆ ଛୁଆଟି ଆମର ଉଠି ଯାଇଥିଲେ ତାଙ୍କ ହାତରେ ବ୍ରସ୍ଟାକୁ ଧରେଇ ଦେଇଥିଲି ଆଉ ସେ ବ୍ରସ୍ କରିବା ପାଇଁ ପଳେଇଥିଲେ ଆଉ ମୁଁ ତାଙ୍କ ପାଇଁ ଟିଫିନ୍ ଟିକେ ପ୍ୟାକ୍ କରିଦେଉଥିଲି। ଆଉ ଗୋଟେ କଥା ସାଙ୍ଗମାନେ ଭିଡ଼ିଓଟି ସରିଯିବ ମୁଁ କହିପାରିବିନି। ଏଇ ଯେଉଁ କାଉ କଥା ମୁଁ କହିଲି ଆପଣଙ୍କ ଆଡ଼େ କାଉ ଅଛନ୍ତି କି ନା ଟିକେ କମେଣ୍ଟରେ କହିବେ। କାହିଁକିନା ମୁଁ ଶୁଣିବାକୁ ପାଇଥିଲି କାଉ ଗୁଡ଼ା ଲୋପ ପାଇଗଲେଣି, ତେଣୁ ମୁଁ କହୁଛି। ସେପଟେ ମୁଁ ଟିଫିନ୍ ପ୍ୟାକ୍ କରିଦେଇଥିଲି ଆଉ ଟିଫିନ୍ରେ ଥିଲା ଆମର କାକୁଡ଼ି ଆଉ ପିଆଜ ଆଉ ଆଳୁ ଭଜା। ଏତେ ଜୋରରେ ଯେଉଁ ଖରା ମାରିଲାନି ଆଉ ଗରମ କ'ଣ ଖାଇବ। ତାପରେ ବାବୁ ରେଡ଼ି ହେଇଯାଇଥିଲେ ଆଉ ମାମାକୁ ନ ଉଠେଇଲେ କ'ଣ ହେବ ତାକୁ ଉଠେଇଛନ୍ତି। ଆଉ ମୋର ଏମିତି ଗୋଟେ ଛୁଆ ଯେ ସେ ଉଠେଇଲା ବେଳକୁ କେବେ ବି କାନ୍ଦିବନି ଜାଣିଛ ନା, ଏତେ ଗୋଟେ ସ୍ମାଇଲ୍ କରିକି ଉଠି ପଡ଼େ। ତାପରେ ତାକୁ ଗେଲ କରିକି ଉଠେଇଲେ ଆଉ ଫାଇନାଲି ସେ ଉଠି ଯାଇଥିଲା। ଦେଖନ୍ତୁ ଉଠିଲା ବେଳକୁ କେତେ କ୍ୟୁଟ୍ରେ ସ୍ମାଇଲ୍ ଦେବ ଆଉ। ତାପରେ ବାବୁ ଆମର ବାହାରି ଯାଇଥିଲେ ଡ୍ୟୁଟି ଆଉ ବାଇ ବାଇ କରିବା ପାଇଁ ଆସିଥିଲୁ। ଦେଖିଲା ବେଳେ ଏଇ କୁକୁର ଦୁଇଟା ମୋତେ ଡରଉଥିଲେ। ମୁଁ ବହୁତ ଡରେ କୁକୁରକୁ, ସତ କଥା। ଯିବା ବେଳକୁ ଦୋକାନରୁ ବାବୁ କିଛି ସଉଦା ଆଣିଦେଇଥିଲେ। ତାପରେ ଆମେ ତାଙ୍କୁ ବାଇ ବାଇ କରିକି ଆମେ ପଳେଇ ଆସିଥିଲୁ ରୁମ୍କୁ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।